ଚାଲନ୍ତୁ ଆଜି ଛତୁ ମସଲା ବନେଇବା। ଏଠି ଛତୁ 400 ଗ୍ରାମ ମୁଁ ନେଇଛି। ତାକୁ ଭଲସେ ଧୋଇକି ଲୁଣ ହଳଦୀ ଦେଇକି ଭାଜି ଦେଇଛି। କଢ଼େଇ ଗରମ ହେବାକୁ ଦେବା। କଢ଼େଇ ଏବେ ଗରମ ହେଇଗଲାଣି। ଏବେ ତେଲ ଦେବା। ଏବେ ଜିରା, ସୋରିଷ ଫୁଟଣ କରିବା। ଜିରା, ସୋରିଷ ଫୁଟଣ ହେଇଗଲା। ଏବେ ଆମେ ପିଆଜକୁ ଦେବା। ପିଆଜକୁ ଦେଇ ଏବେ ଆମେ ଭଲସେ ପିଆଜକୁ ଭାଜିବା। ଭଲସେ ଭାଜି ହେଲା ପରେ ଆମେ ବାଟିକି ରଖିଥିବା ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କାର ପେଷ୍ଟ ଦେବା। ମସଲାକୁ ଦେଇକି ଭଲସେ ଆମେ ମସଲାରେ କଷିବା। ମସଲାରୁ ଯେମିତିକି ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆମେ କଷିବା ମସଲାକୁ। ଦେଖନ୍ତୁ, ମୁଁ ଏଠି ମସଲା କଷୁଛି। ମସଲା କେତେ କଲର୍ ଆସିଲାଣି ଆଉ ମସଲାରୁ ବି ତେଲ ଛାଡ଼ି ଆସିଲାଣି। ଏବେ ରଖିଥିବା ସବୁ ଗୁଣ୍ଡ ମସଲାକୁ ଦେବା। ଏବେ ଗୁଣ୍ଡ ମସଲାରେ ମୁଁ ଲଙ୍କା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, ମିଟ୍ ମସଲା ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ଏବେ ସବୁକୁ ମିକ୍ସ କରିକି ପକାଇଦେବା। ପକାଇଲା ପରେ ଟିକେ ଭଲସେ ଭାଜିବା। ଏଠି ରଖିଥିବା ଛଣା ଆଳୁକୁ ପକାଇକି ପୁଣି ମିକ୍ସ କରିକି ଭାଜିବା। ମସଲା ଭଲସେ ଭାଜି ହେଲା ପରେ ଆମେ ଏବେ ଟିକେ ଟିକେ ପାଣି ଦେଇକିନା ମସଲାକୁ ଭାଜିବା, ମସଲା ଯେମିତି ତଳୁ ନ ଲାଗିଯାଏ। ତ ରଖିଥିବା ଛତୁକୁ ଦେବା। ଛତୁକୁ ଦେଇ ପୁଣି ଭଲସେ ମିକ୍ସ କରିକିନା ଭାଜିବା। ଏବେ ଆମେ ଗୋଟେ ଢାଙ୍କଣ ଦେଇକି ଅଳ୍ପ ଅଳ୍ପ କରିକି 5 ମିନିଟ୍ ଛାଡ଼ିକିନା, 5 ମିନିଟ୍ ଛାଡ଼ିକି ତାକୁ ଭାଜିବା ମସଲାକୁ। ମସଲା ଏବେ ଭଲସେ ଭାଜି ହେଇଗଲାଣି। ଚାଲନ୍ତୁ ମସଲାକୁ ଦେଖିବା। ଏବେ ମସଲା ଭଲସେ କଷି ହେଇଗଲାଣି। ଏବେ ମସଲାକୁ ଟିକେ ପାଣି ଦେଇକି, ଅଳ୍ପ ଅଳ୍ପ ପାଣି ଦେଇକି ମସଲାକୁ ଭଲସେ କଷିବା। ମୁଁ ଏବେ ଆଉ ଟିକେ ପାଣି ଦେଉଛି। ଦେଇକି ପୁଣି ମସଲାକୁ କଷୁଛି। ଟିକେ ଛାଡ଼ିଦେଲି ଘୋଡ଼େଇକିନା ମସଲା କଷିଲା ପାଇଁ। ଏବେ ମସଲା କଷି ହେଇଗଲାଣି, ଦେଖନ୍ତୁ। ଏବେ ଆମେ ଗରମ ମସଲା ପକାଇବା। ଏବେ ଗରମ ମସଲା ମୁଁ ପକାଇଦେଲି। ପୁଣି ଆମେ ଘାଣ୍ଟିବା। ପୁଣି ଆମେ ଘାଣ୍ଟିବା, ମସଲା ଯେମିତି ତଳେ ନ ଲାଗିଯାଏ, ଟିକେ ନାକୁ ଧ୍ୟାନ ରଖୁଥିବେ। ଏଠି ପୁଣି ଆଉ ଥରେ ମୁଁ ଘୋଡ଼େଇ ଦେଲି। ଘୋଡ଼େଇକି ଆଉ 5 ମିନିଟ୍ ଛାଡ଼ିଦେଲି। 5 ମିନିଟ୍ ପରେ ଦେଖିବା ଚାଲନ୍ତୁ କ'ଣ ହେଇଛି। ମସଲାରୁ ତେଲ ଛାଡ଼ି ଆସିଲାଣି। ଏବେ ଆମର ତରକାରୀ 90% ହେଇଗଲାଣି, ଆଉ 5% ଅଛି। ଦେଖନ୍ତୁ, ଏବେ ଆମେ ମସଲାକୁ ଘାଣ୍ଟିଥିଲା। ଘାଣ୍ଟିକି ଚଲଉଥିବା ଏମିତି। ମସଲାକୁ ଟିକେ ପାଣି ମରିବ। ଆଉ ଟିକେ ଶୁଖା ଶୁଖା ରଖିବା ପାଇଁ ଟିକେ ପାଣି ମରିବାକୁ ଛାଡ଼ିଦେବା। ଏବେ ଗ୍ୟାସକୁ ଏବେ ଅଫ୍ ଗ୍ୟାସକୁ କରିଦେବା। ଅଫ୍ କରିଦେବା। ରେଡ଼ି ହେଇଗଲା ଆମର ଛତୁ ମସଲା।